ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି। ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ପ୍ରଭୁ ଯୀଶୁଙ୍କୁ ସତ୍ୟ ପ୍ରଭୁ ବୋଲି ଖାଲି ବିଶ୍ୱାସ କରିଦେଲେ ହେବ ନାହିଁ, ବିଶ୍ୱାସ ମଧ୍ୟ କରିବାର ଅଛି। ଆଉ ପ୍ରଭୁ ଯୀଶୁଙ୍କର ସମସ୍ତ ବାକ୍ୟ ପାଳନ କରିବା, କର୍ମ ମଧ୍ୟ କରିବାର ଅଛି। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଆମେ ଦେଖିନେବା ଯାକୁବ ପୁସ୍ତକ 2 ଅଧ୍ୟାୟର 14ରୁ 26 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଉ ଏଠି ଯାହା ଲେଖା ହେଇଛି ତାହା ହିଁ ଆମମାନେ ଶିକ୍ଷା କରିନେବା। 14 ପଦରେ ଏମିତି ଲେଖା ହେଇଛି, ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ତ ଦେଖନ୍ତୁ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯାକୁବ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାର ପରିତ୍ରାଣ କରିପାରେ? ତ ଯାକୁବ ଶିକ୍ଷା ଦେଇ କହୁଛନ୍ତି, ହେ ଭାଇମାନେ, ଯଦି ଲୋକ କହିବ ମୋର ବିଶ୍ୱାସ ଅଛି ବୋଲି, କିନ୍ତୁ ସେ ଯଦି ବିଶ୍ୱାସର ଅନୁସାରେ ଯଦି କର୍ମ କରିବ ନାହିଁ, ତାହେଲେ ଏମିତିକା ବିଶ୍ୱାସ କ'ଣ ତାକୁ ପରିତ୍ରାଣ କରିପାରିବ କି? ଏଇଟା ଯାକୁବ ପ୍ରଶ୍ନ କରୁଛନ୍ତି। ଆଉ 15 ପଦରେ ଲେଖା ହେଇଛି, ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ଣ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ତ ଦେଖନ୍ତୁ, ଯାକୁବ 15-16 ଏ 2 ପଦରେ ଶିକ୍ଷା ଦେଇ କହୁଛନ୍ତି, ଯଦି ଗୋଟେ ଭାଇ ବା ଭଉଣୀ ଯଦି ଖାଇବାକୁ ପାଉନାହିଁ, ପିନ୍ଧିବାକୁ ପାଉନାହିଁ, ଆଉ ତୁମ ଭିତରୁ ଯଦି ତାକୁ କିଛି ସେଇ ଖାଇବା ପିନ୍ଧିବାଟା ନ ଦେଇକି ଖାଲି ଯଦି କଥାରେ କହିଦେବ, ତୁ ଏମିତି କୁଶଳରେ ଥା, ଭଲରେ ଥା, ଶାନ୍ତିରେ ଥା, ତୃପ୍ତରେ ଥା, ଏମିତି ଯଦି ତାକୁ ତୁମେ କହିଦେବ, ତାର ଅଭାବ ଅସୁବିଧା ଦେଖି ନ ସାହାଯ୍ୟ କରି ଯେମିତି ଖାଲି କଥାରେ କହିଦେବ, ତାହେଲେ କ'ଣ ସେଇ ତମର କଥାରେ କ'ଣ ତାକୁ ଶାନ୍ତି ମିଳିଯିବ କି? ସେ କ'ଣ ତୃପ୍ତ ହେଇଗଲା କି? ନାଇଁ, ଏମିତି ହବ ନାହିଁ। 17 ପଦରେ ଯାହା ଲେଖା ହେଇଛି, ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ତ ଠିକ୍ ଏମିତି ଏକା ବିଶ୍ୱାସ କର୍ମ ବିନା ନିଜେ ମରିଯିବ, ସେଟା କିଛି କାମକୁ ଦେବ ନାହିଁ। ଖାଲି ବିଶ୍ୱାସ କିଛି କାମକୁ ଦେବ ନାହିଁ, ବିଶ୍ୱାସର ଅନୁସାରେ କର୍ମ କଲେ ହିଁ କାମକୁ ଦେବ ବୋଲବାଟା ଯାକୁବ ଶିଖାଉଛନ୍ତି। ଆଉ 18 ପଦରେ ଲେଖା ହେଇଛି, କିନ୍ତୁ କେହି ଅବା କହିବ ତୁମର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। ଲୋକ ଯଦି କହିବ ନାହିଁ ତୁମର ବିଶ୍ୱାସ ଅଛି, ମୋର କର୍ମ ଅଛି, କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ। ତୁମେ କେମିତିକା ବିଶ୍ୱାସ କରୁଛ ଯେ ତୁମର କର୍ମ ବିନା ତୁମର ବିଶ୍ୱାସ ଅଛି, ସେଟା ମୋତେ ଟିକେ ଦେଖାଅ ବୋଲି ସେ ଲୋକ କହିବ। ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋହର ବିଶ୍ୱାସ ଦେଖାଇବି, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋହର ବିଶ୍ୱାସ ଦେଖାଇବି। ତ ଏଇଟା ଠିକ୍ ଅଛି, କର୍ମ ବିଶ୍ୱାସର ଅନୁସାରେ କର୍ମ କରିବାଟା ଠିକ୍ ଅଛି, କିନ୍ତୁ ଖାଲି ବିଶ୍ୱାସ କରି କର୍ମ ନ କରିବାଟା ଏଇଟା ଠିକ୍ ନାହିଁ ବୋଲବାଟା ଯାକୁବ ବୁଝାଉଛନ୍ତି। ଆଉ 19 ପଦରେ ଲେଖା ହେଇଛି, ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ତ ଦେଖନ୍ତୁ, 19 ପଦରେ ଯାକୁବ ଶିକ୍ଷା ଦେଇ କହୁଛନ୍ତି, ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଛ, ଭଲ କଥା। ଈଶ୍ୱର ଯେ ଜଣେ ଏକା, ଯୀଶୁ ପ୍ରଭୁ ହିଁ ସତ୍ୟ ଈଶ୍ୱର, ଏଇଟା ଜଣେ ଏକା ଈଶ୍ୱର, ଏଇଟା ତ ତୁମେ ବିଶ୍ୱାସ କରୁଛ, ଭଲ କଥା। କିନ୍ତୁ ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। ଆମେ ତ ପ୍ରଭୁଙ୍କୁ ଥରହର ହେଲା ସଦୃଶ ବିଶ୍ୱାସ କରୁନୁ, ମାତ୍ର ଭୂତମାନେ ତ ପ୍ରଭୁଙ୍କୁ ଥରହର ହେଇଯାଉଛନ୍ତି ବିଶ୍ୱାସ କରି ଯେ ସେ ସତ୍ୟ ଈଶ୍ୱର ବୋଲି। ତ ଖାଲି ବିଶ୍ୱାସ କଲେ ହେବ ନା, କର୍ମ କରିବାକୁ ନିହାତି ପଡ଼ିବ ବୋଲଟା ଯାକୁବ କହୁଛନ୍ତି। ଆଉ 20 ପଦରେ ଲେଖା ହେଇଛି, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ତ ଯାକୁବ 20 ପଦରେ ବୁଝାଉଛନ୍ତି ଯେ, କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ନ କରି ଖାଲି ବିଶ୍ୱାସ କଲେ ସେଇ ବିଶ୍ୱାସର ଯେ ଫଳ ନାହିଁ, ସେହି ବିଶ୍ୱାସର ଯେ ଲାଭ ନାହିଁ, ଏଇଟା କ'ଣ ତମେ ଜାଣିବାକୁ ବୁଝିବାକୁ ଚାହୁଁଛ କି ବୋଲିକି ଯାକୁବ ଶିକ୍ଷା ଦେଉଛନ୍ତି। ଆଉ 21 ପଦରେ ଲେଖା ହେଇଛି, ଆମ୍ଭମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାହାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ତ ଦେଖନ୍ତୁ, 21 ପଦରେ ଯାକୁବ ବୁଝାଉଛନ୍ତି ଯେ ଆମ୍ଭମାନଙ୍କର ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାହାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ତାମାନେ ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ତୁମର ଏକମାତ୍ର ପୁତ୍ର ଇସାହାକଙ୍କୁ ତୁମେ ମରିଆ ଦେଶରେ ନିଅ, ଆଉ ମୁଁ ଯେଉଁ ପର୍ବତ କହିବି ସେଇ ପର୍ବତ ତାଙ୍କୁ ତୁମେ ବଳି ଉତ୍ସର୍ଗ କରିଦିଅ, ଏଇ କଥା ଯେତେବେଳେ ଅବ୍ରାହମକୁ ପରମେଶ୍ୱର କହିଲେ, ତାପରେ ଅବ୍ରାହମ କ'ଣ କଲେ ନା, ପରମେଶ୍ୱରଙ୍କର ବାକ୍ୟର ଅନୁସାରେ କର୍ମ କରିକି ଯେତେବେଳେ ଇସାହାକଙ୍କୁ ବଳି ଉତ୍ସର୍ଗ କରିବା ପାଇଁ ମରିଆ ଦେଶକୁ ନେଲେ, ତ ସେତେବେଳେ ହିଁ ଅବ୍ରାହମ ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲିକି ଗଣିତ ହେଲେ।
ଆଉ 22 ପଦ ଲେଖା ହେଇଛି, ତୁମେ ଦେଖୁଅଛ ଯେ ବିଶ୍ୱାସ ତାହାଙ୍କ କର୍ମର ସହକାରୀ ଥିଲା, ଆଉ କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହେଲା। ଆଉ 23 ପଦରେ ଲେଖା ହେଇଛି, ସେଥିରେ ଶାସ୍ତ୍ରର ଏଇ ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତା ଧାର୍ମିକତା ବୋଲି ଗଣିତ ହେଲା, ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ। ତ ଆମେ ଦେଖୁଛୁ ଯେ ପ୍ରକୃତରେ ଅବ୍ରାହମ ପରମେଶ୍ୱରଠାରେ ବିଶ୍ୱାସ କରୁଥିଲେ, ଆଉ ପରମେଶ୍ୱର ଯେଉଁ କଥା କହିଲେ ସେଇ କଥା ମାନିବା ଦ୍ୱାରା ଶାସ୍ତ୍ରରେ ବାକ୍ୟ ମଧ୍ୟ ସଫଳ ହେଲା, ଆଉ ଅବ୍ରାହମ ସେତେବେଳେ ଧାର୍ମିକ ବୋଲି ମଧ୍ୟ ଗଣିତ ହେଲେ, ଆଉ ଈଶ୍ୱରଙ୍କ ମିତ୍ର ବୋଲି ମଧ୍ୟ ଖ୍ୟାତ ହେଇଗଲେ। ଆଉ 24 ପଦରେ ଲେଖା ହେଇଛି, କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ତୁମେମାନେ ଦେଖୁଅଛ। ତ ଏଇ 24 ପଦରେ ଯାକୁବ ଆମକୁ ବୁଝାଉଛନ୍ତି ଯେ ଖାଲି ବିଶ୍ୱାସ କରିବା ଦ୍ୱାରା ଯେ ମଣିଷ କେବେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇହେବ ନାହିଁ, ମାତ୍ର ପ୍ରଭୁଙ୍କର ବାକ୍ୟ ମାନିବା କର୍ମ କଲେ ହିଁ ଧାର୍ମିକ ଗଣିତ ହେଇ ହବ ବୋଲବାଟା 24 ପଦରେ ବୁଝାଉଛନ୍ତି। ଆଉ 25 ପଦରେ ଲେଖା ହେଇଛି, ସେହି ପ୍ରକାରରେ ମଧ୍ୟ ରାହାବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? ତ ଦେଖନ୍ତୁ, ଏଠି ଆଉ ଗୋଟେ ଉଦାହରଣ ଆଣି ଯାକୁବ ଆମକୁ ଶିକ୍ଷା ଦେଉଛନ୍ତି ଯେ ସେହି ପ୍ରକାରରେ ମଧ୍ୟ ରାହାବ ବେଶ୍ୟା ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? ଯେତେବେଳେ ଯେତେବେଳେ ଜିରିହ ନଗର ଅନ୍ୱେଷଣ କରିବା ପାଇଁ, ଜିରିହ ନଗରକୁ ନିରୀକ୍ଷଣ କରିବା ପାଇଁ ବୋଲି ତାଙ୍କର ଲୋକମାନଙ୍କୁ ପଠାଇଲେ, ଆଉ ସେମାନେ ଯେତେବେଳେ ଜିରିହ ନଗର ଦେଖିବାକୁ ଆସିଲେ, ତ ସେଇ ଜିରିହ ନଗର ଦେଖିବା ସମୟରେ ଜିରିହ ନଗର ଲୋକମାନେ ଜାଣିଦେଲେ ଯେ ପ୍ରକୃତରେ ଏଇ ଲୋକମାନେ ଆମ ନଗର ଦେଖିବା ପାଇଁ ଆସିଛନ୍ତି, ତ ଏମାନେ ଆମ ନଗର ଦେଖି ଗଲା ପରେ ଆସିକି ଆମ ସହିତ ଯୁଦ୍ଧ କରିବେ। ଏଇଟା ଜାଣିଲା ପରେ ଏମାନଙ୍କୁ ଆମେ ଜୀବନରେ ମାରିଦେବା ବୋଲି ସେମାନଙ୍କୁ ଖୋଜାଖୋଜି କଲେ। ଆଉ ସେ ଖୋଜାଖୋଜି କରିବା ସମୟରେ ସେହି ଲୋକମାନଙ୍କୁ ରାହାବ ବେଶ୍ୟା ଦେଖିକି ଚିହ୍ନିଲା ଯେ ପ୍ରକୃତରେ ଏଇ ଲୋକମାନେ ହେଉଛନ୍ତି ଜୀବିତ ପ୍ରଭୁଙ୍କର ଲୋକମାନେ, ଆଉ ଏଇ ଲୋକମାନେ ଭବିଷ୍ୟତରେ ଏଇ ଜିରିହ ନଗରକୁ ଅଧିକାର କରିବାକୁ ଯାଉଛନ୍ତି। କିନ୍ତୁ ମୁଁ ଏ ଲୋକମାନଙ୍କୁ ଲୁଚେଇକି ରଖିବି, ଆଉ ଏମାନଙ୍କୁ ସୁରକ୍ଷିତ ମୁଁ ଝିଅଙ୍କ ପାଖରେ ପଠାଇଦେବି, ତେବେ ଯାଇ ମୁଁ ଆଉ ମୋର ପରିବାର ରକ୍ଷା ପାଇବୁ। ଏଇଟା ରାହାବ ବେଶ୍ୟାର ହୃଦୟରେ ବିଶ୍ୱାସ ହେଲା। ବିଶ୍ୱାସ ହେଲା ପରେ ସେ କ'ଣ କଲା ନା, ବିଶ୍ୱାସ ଅନୁସାରେ କର୍ମ କରିକି ଦେଖାଇଲା। ସେଇ ଲୋକମାନଙ୍କୁ ଆତିଥ୍ୟ କଲା, ସେମାନଙ୍କୁ ଲୁଚେଇକି ରଖିଲା, ଆଉ ସେମାନଙ୍କୁ ଅନ୍ୟ ବାଟ ଦେଇ ସୁରକ୍ଷିତ ଝିଅଙ୍କ ପାଖରେ ପଠାଇଦେଲା। ତ ସେତେବେଳେ ସେ ଆଉ ତାଙ୍କର ପରିବାର ଯେତେବେଳେ ଆସିକି ଜିରିହ ନଗରକୁ ଝିଅମାନେ ଅଧିକାର କଲା ପରେ ତାଙ୍କୁ ଆଉ ତାଙ୍କ ପରିବାରକୁ ରକ୍ଷା କରିଦେଲେ। ତ ଏମିତି ଏକା ଆମକୁ ମଧ୍ୟ ପ୍ରଭୁ ଯୀଶୁ ଯେତିକି ଶିକ୍ଷା ଦେଇଛନ୍ତି, ତ ସେ ସମସ୍ତ ଶିକ୍ଷା ଅନୁସାରେ ନିହାତି କର୍ମ କରିବାକୁ ପଡ଼ିବ। ଆଉ 26 ପଦରେ ଲେଖା ହେଇଛି, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ତ ଦେଖନ୍ତୁ, ଆତ୍ମା ନଥିଲେ ଶରୀର ଯେମିତି ମରିଯାଉଛି, ତ ଠିକ୍ ସେମିତି ଏକା କର୍ମ ନଥିଲେ ମଣିଷର ବିଶ୍ୱାସ ମଧ୍ୟ ମରିଯାଉଛି, କିଛି କାମକୁ ଆସିବ ନାହିଁ। ଏଇଟା ଗୋଟେ ଲୋକଙ୍କ ଶରୀର ଠାରୁ ଯେତେବେଳେ ଆତ୍ମା ବାହାରୁଛି, ଶରୀର ମରିଯାଉଛି। ତ ଠିକ୍ ଏମିତି ଏକା ଯଦି କର୍ମ ନାହିଁ ଆମ ଜୀବନରେ, ଖାଲି ବିଶ୍ୱାସ କରୁଛୁ, ତାହେଲେ ସେ ବିଶ୍ୱାସ ମଧ୍ୟ ମରିଯାଉଛି ବୋଲି ଏଠି ଯାକୁ ଆମକୁ ଶିକ୍ଷା ଦେଉଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ପ୍ରଭୁ ଯେ ସତ୍ୟ ପ୍ରଭୁ ବୋଲି ଖାଲି ବିଶ୍ୱାସ କରିଦେଲେ ହେବ ନାହିଁ, ବିଶ୍ୱାସ ମଧ୍ୟ କରିବାର ଅଛି, ଆଉ କର୍ମ ମଧ୍ୟ କରିବାର ଅଛି। ଆମକୁ ଯେତିକି ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟମାନେ ଆମକୁ ଦେଇଛନ୍ତି ବର୍ତ୍ତମାନ ଯୁଗର ଲୋକମାନଙ୍କର ପରିତ୍ରାଣ ନିମନ୍ତେ, ସେ ସମସ୍ତ ବାକ୍ୟର ଅନୁସାରେ ଆମକୁ କର୍ମ କରିବାକୁ ପଡ଼ିବ। ଆମକୁ ଯେତିକି ଶିକ୍ଷା ଦିଆହେଇଛି ଯେ ସମସ୍ତ ସୃଷ୍ଟ ବସ୍ତୁ ସୃଷ୍ଟ ପ୍ରାଣୀମାନଙ୍କର ପୂଜା କରିବାଟା ଛାଡ଼ିଦିଅ ବୋଲି ଶିକ୍ଷା ଦିଆହେଇଛି, ମଣିଷମାନଙ୍କର ରୀତିନୀତି ପାଳନ କରିବାଟା ଛାଡ଼ିଦିଅ ବୋଲି ଶିକ୍ଷା ଦିଆହେଇଛି, ମିଛ କଥା କୁହ ନାହିଁ ବୋଲି ଶିକ୍ଷା ଦିଆହେଇଛି, ଚୋରି କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ଡକାୟତ କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ଅହଙ୍କାରୀ ହୋ ନାହିଁ ବୋଲି ଶିକ୍ଷା ଦିଆହେଇଛି, ହିଂସା ଈର୍ଷା କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ଘମଣ୍ଡ ଗର୍ଭ କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ନିଜକୁ ବଡ଼ ମନେ କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ଧନଲୋଭୀ ସ୍ୱାର୍ଥପର ହୋ ନାହିଁ ବୋଲି ଶିକ୍ଷା ଦିଆହେଇଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର ବୋଲି ଶିକ୍ଷା ଦିଆହେଇଛି, ତାପରେ ଅସାର କଥାବାର୍ତ୍ତା ହୋ ନାହିଁ ବୋଲି ଶିକ୍ଷା ଦିଆହେଇଛି, ତାପରେ ଦେବପ୍ରସାଦ ଭୋଜନ କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ମଲା ପ୍ରାଣୀର ମାଂସ ଖାଅ ନାହିଁ ବୋଲି ଶିକ୍ଷା ଦିଆହେଇଛି, ରକ୍ତ ଖାଅ ନାହିଁ ବୋଲି ଶିକ୍ଷା ଦିଆହେଇଛି, ତାପରେ ରିସା କ୍ରୋଧ ଲାଗା ଜଡ଼ା ମାଡ଼ ଗୋଲ କଲି କଜିଆ ହୋ ନାହିଁ ବୋଲି ଶିକ୍ଷା ଦିଆହେଇଛି, ତାପରେ ରୂପ ସଜାଇ ଲାଇନ ମାରୁ ବେବିଚାରୀ ଭେଶ୍ୟା କାମ କାର୍ଯ୍ୟ କର ନାହିଁ ବୋଲି ଶିକ୍ଷା ଦିଆହେଇଛି, ତାପରେ ରାଣ ପ୍ରମାଣ ପକା ନାହିଁ ବୋଲି ଶିକ୍ଷା ଦିଆହେଇଛି, ଲୋକମାନଙ୍କୁ ଦେଖାଣିଆ ଧର୍ମକର୍ମ କର ନାହିଁ ବୋଲି ଶିକ୍ଷା ଦିଆହେଇଛି। ତାପରେ ଆମକୁ ଯେତିକି ଏହି ସବୁ ଅନୁସାରେ ଆହୁରି ଯେତିକି ବି ଖରାପ କାମ ଗୁଡ଼ାକ ଅଛି, ସେ ସମସ୍ତଙ୍କୁ ମଧ୍ୟ ଛାଡ଼ ବୋଲି ଶିକ୍ଷା ଦିଆହେଇଛି। ତ ଏସବୁ ଆମକୁ ମାନେ ଏଇ ସବୁକୁ ଆମେ ଛାଡ଼ିଦେବାଟା ହିଁ କର୍ମ କଲୁ। ଆମେ ଏମିତିକା କର୍ମ କଲେ ହିଁ ଉଦ୍ଧାର ପାଇହବ, ଏମିତିକା କର୍ମ ନ କରିକି ଉଦ୍ଧାର ତ ପାଇହବ ନାହିଁ। କି ଆହୁରି ମଧ୍ୟ ଆମକୁ ଶିକ୍ଷା ଦିଆହେଇଛି ଯେ ନିରନ୍ତର ପ୍ରାର୍ଥନା କର ବୋଲି ଶିକ୍ଷା ଦିଆହେଇଛି, ସବୁ ଅବସ୍ଥାରେ ଯୀଶୁ ପ୍ରଭୁଙ୍କର ଧନ୍ୟବାଦ କର ବୋଲି ଶିକ୍ଷା ଦିଆହେଇଛି, ତାପରେ ଯୀଶୁ ପ୍ରଭୁଙ୍କୁ ସମସ୍ତ ଅନ୍ତଃକରଣ ସମସ୍ତ ପ୍ରାଣ ସମସ୍ତ ମନ ଶକ୍ତି ଦେଇ ପ୍ରେମ କର ବୋଲି ଶିକ୍ଷା ଦିଆହେଇଛି, ତାପରେ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କର ବୋଲି ଶିକ୍ଷା ଦିଆହେଇଛି, ତାପରେ ଜଣଙ୍କର ଦୁଃଖରେ ସାହାଯ୍ୟ କର ବୋଲି ଶିକ୍ଷା ଦିଆହେଇଛି, ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖ ବୋଲି ଶିକ୍ଷା ଦିଆହେଇଛି, ତାପରେ ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରୁହ ବୋଲି ଶିକ୍ଷା ଦିଆହେଇଛି,
ତାପରେ କିଏ ଗାଲି ଦେଲେ ଗାଲି ଶୁଣିକି ସହ୍ୟ ସମ୍ଭାଳ କର ବୋଲି ଶିକ୍ଷା ଦିଆଯାଇଛି। ତାପରେ କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କର ବୋଲି ଶିକ୍ଷା ଦିଆଯାଇଛି। ତୁମର ଶତ୍ରୁ ହେଲେ ମଧ୍ୟ ତାକୁ ତୁମେ ପ୍ରେମ କର ବୋଲି ଶିକ୍ଷା ଦିଆଯାଇଛି। ତୁମର ଅପରାଧୀ ହେଲେ ମଧ୍ୟ ତାକୁ ତୁମେ କ୍ଷମା କର ବୋଲି ଶିକ୍ଷା ଦିଆଯାଇଛି। ପ୍ରଭୁ ଯୀଶୁଙ୍କ ନାମରେ ନିଜ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦିଅ ବୋଲି ଶିକ୍ଷା ଦିଆଯାଇଛି। ତ ଏ ସମସ୍ତ ବାକ୍ୟର ଅନୁସାରେ କର୍ମ କରିବାଟା ହିଁ କର୍ମ। এই সমস্ত বাক্যକୁ ଆମେ ପାଳନ କଲୁ ମିନ୍ସ ଆମେ ବାକ୍ୟକୁ ମାନିବା କର୍ମ କଲୁ। ତ ଏମିତିକା କର୍ମ ନ କରି କେହି ମଧ୍ୟ ଉଦ୍ଧାର ପାଇ ହେବ ନାହିଁ, କେହି ମଧ୍ୟ ରକ୍ଷା ପାଇ ହେବ ନାହିଁ। ତ ମୋର ପ୍ରିୟର ଭାଇ ଭଉଣୀମାନେ ଏହିସବୁ କର୍ମ ନିହାତି କରିବାକୁ ପଡ଼ିବ। କିନ୍ତୁ ପ୍ରାୟ ଭ୍ରାନ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କର ଚିନ୍ତାଧାରା ଏମିତି ଅଛି ଯେ ସେମାନେ କହିବେ ନାଇଁ ଆମେ ଖାଲି ଅନୁଗ୍ରହରେ ବିଶ୍ୱାସ କରିଦେଲେ ପରିତ୍ରାଣ ପାଇଯିବୁ, ଆଉ ଆମେ କୌଣସି ପ୍ରକାର କର୍ମ କରିବାକୁ ପଡ଼ିବ ନାହିଁ, ଏମିତି ଲୋକମାନେ କୁହନ୍ତି। କିନ୍ତୁ ଏଇଟା ଏକଦମ ବେକାର କଥା। ଏଇଟା ଏମିତି କେବେ ମଧ୍ୟ ହେବ ନାହିଁ। ପ୍ରଭୁ ଯୀଶୁ ଯେମିତି କହିଛନ୍ତି ସେମିତି ମାନିଲା ପରେ ହିଁ ଗୋଟେ ଲୋକ ଉଦ୍ଧାର ପାଇହେବ। ବାକ୍ୟ ନ ମାନି କିଏ ମଧ୍ୟ ଉଦ୍ଧାର ପାଇହେବ ନାହିଁ। ବାକ୍ୟ ନିହାତି ମାନିବାକୁ ପଡ଼ିବ। ଆଉ ମଧ୍ୟ ଲେଖା ହେଇଛି ଏହି ଯାକୁବ 1:22 ମଧ୍ୟ ଲେଖା ହେଇଛି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟରେ କର୍ମକାରୀ ହୁଅ। ତ ଦେଖନ୍ତୁ ଏଠି ମଧ୍ୟ ଯାକୁବ ବୁଝାଉଛନ୍ତି କ'ଣ ବୋଲି ବୁଝାଉଛନ୍ତି, ଖାଲି ଶୁଣି ଦେଇକି ନିଜ ନିଜକୁ ଠକିବା ଲୋକ ହୁଅ ନାହିଁ, ଶୁଣିଲା ବାକ୍ୟର ଅନୁସାରେ କାମ କରିବା ଲୋକ ହୁଅ ବୋଲି ଯାକୁବ ଏଠି ମଧ୍ୟ ବୁଝାଉଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟ ପ୍ରଭୁ ବୋଲି ଖାଲି ବିଶ୍ୱାସ କରିଦେଲେ ଉଦ୍ଧାର ପାଇ ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟ ପ୍ରଭୁ ବୋଲି ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବାକ୍ୟ ମଧ୍ୟ ସତ୍ୟ ବୋଲିକି ମାନିବାର ପଡ଼ିବ। ମାନିଲେ ହିଁ ଉଦ୍ଧାର ପାଇହେବ। ବାକ୍ୟ ନ ମାନି କୋଉ ଲୋକ ଯେ ଉଦ୍ଧାର ପାଇହେବ ନାହିଁ, ବାକ୍ୟ ନ ମାନି କୋଉ ଲୋକ ଯେ ରକ୍ଷା ପାଇହେବ ନାହିଁ, ବାକ୍ୟ ନ ମାନି ଯେ କୋଉ ଲୋକ ସ୍ୱର୍ଗକୁ ଯାଇ ହେବ ନାହିଁ। ଆହୁରି ମଧ୍ୟ ଲେଖା ହେଇଛି ରୋମିଓ ପୁସ୍ତକ 2:13 ମଧ୍ୟ ଲେଖା ହେଇଛି। ଏଠି ମଧ୍ୟ ଏମିତି ଲେଖା ହେଇଛି, କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ। ତ ଦେଖନ୍ତୁ ଏଠି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ମଧ୍ୟ ଶିକ୍ଷା ଦେଇ କହୁଛନ୍ତି, ଖାଲି ଶିକ୍ଷା ଶୁଣିଦେବା ଲୋକ, ବ୍ୟବସ୍ଥାର ଅର୍ଥ ହେଉଛି ଶିକ୍ଷା। କାରଣ ବ୍ୟବସ୍ଥାର ଶ୍ରୋତାମାନେ, ତାର ଅର୍ଥ ଶିକ୍ଷାର ଶୁଣିବା ଲୋକମାନେ ଧାର୍ମିକ ଗଣିତ ନୁହନ୍ତି। ମାତ୍ର ଯେଉଁ ଲୋକ ଶିକ୍ଷା ପାଳନ କରିବ ସେ ଧାର୍ମିକ ହେବ, ଆଉ ଧାର୍ମିକ ହେଲା ପରେ ଗୋଟେ ଲୋକ ସ୍ୱର୍ଗକୁ ଯାଇପାରିବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମକୁ ନିହାତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁଙ୍କର ପ୍ରିୟ ଶିଷ୍ୟମାନେ ଆମର ପରିତ୍ରାଣ ନିମନ୍ତେ ଯେତିକି ଶିକ୍ଷା ଆମକୁ କହିଛନ୍ତି, ଯେତିକି ବାକ୍ୟ ଆମକୁ କହିଛନ୍ତି, ସେ ସମସ୍ତ ବାକ୍ୟ ମାନିବା କର୍ମ ଆମକୁ କରିବାକୁ ପଡ଼ିବ। କର୍ମ ନ କରି କେହି ମଧ୍ୟ ଉଦ୍ଧାର ପାଇହେବ ନାହିଁ। ପ୍ରାୟ ଭ୍ରାନ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କର ଚିନ୍ତାଧାରା ଏମିତି ଯେ ନାଇଁ ଆମେ ଖାଲି ଅନୁଗ୍ରହରେ ଉଦ୍ଧାର ପାଇଯିବୁ। ତାର ଅର୍ଥ ସେମାନଙ୍କର ଚିନ୍ତାଧାରା କ'ଣ, ମାନେ ବାକ୍ୟ ପ୍ରଭୁଙ୍କୁ ବିଶ୍ୱାସ ତ କରିଦେଲୁ, ବାକ୍ୟ ମାନିଲେ ମଧ୍ୟ ଉଦ୍ଧାର ପାଇବ ଏକା, ବାକ୍ୟ ନ ମାନିଲେ ମଧ୍ୟ ଉଦ୍ଧାର ପାଇବ ଏକା, ଶିକ୍ଷା ଅନୁସାରେ ଚାଲିଲେ ମଧ୍ୟ ଆମେ ଉଦ୍ଧାର ପାଇବ ଏକା, ଶିକ୍ଷା ଅନୁସାରେ ନ ଚାଲିଲେ ମଧ୍ୟ ଆମେ ଉଦ୍ଧାର ପାଇବ ଏକା, ଏମିତି ସେମାନଙ୍କର ଭାବନା ଥାଏ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। କେହି ମଧ୍ୟ ବାକ୍ୟ ନ ମାନି ଉଦ୍ଧାର ପାଇପାରିବେ ନାହିଁ। କେହି ମଧ୍ୟ ବାକ୍ୟକୁ ନ ମାନିକି ରକ୍ଷା ପାଇପାରିବେ ନାହିଁ। ଗୋଟେ ବାକ୍ୟ ତ ଅମାନ୍ୟ କଲେ ଉଦ୍ଧାର ପାଇପାରିବ ନାହିଁ ବୋଲି ଲେଖା ହେଇଛି। ଏଇ ଯାକୁବ 2:10 ଏକା ଲେଖା ହେଇଛି, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ତ ଦେଖନ୍ତୁ ଏଠି ମଧ୍ୟ ଯାକୁବ ଶିଖାଉଛନ୍ତି କ'ଣ ବୋଲି କହୁଛନ୍ତି ନା, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି, ବୋଲେ ଯେଉଁ ଲୋକ ବି ସମସ୍ତ ଶିକ୍ଷାକୁ ପାଳନ କରି ଖାଲି ଯଦି ଗୋଟେ ବାକ୍ୟକୁ ଯଦି ଅମାନ୍ୟ କରିଦେଉଛି, ତାହେଲେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷ ଏକା ଦଣ୍ଡନୀୟ ହେବ। ତାହେଲେ ସେ କୌଣସି ବାକ୍ୟ ନ ମାନିଲେ ସଦୃଶ ଏକା ଦଣ୍ଡ ପାଇଯିବ। ତ ଏଇଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କୁ ସତ୍ୟ ପ୍ରଭୁ ବୋଲି ବିଶ୍ୱାସ କଲା ପରେ ନିହାତି ତାଙ୍କର ସମସ୍ତ ବାକ୍ୟ ମଧ୍ୟ ପାଳନ କରିବାକୁ ପଡ଼ିବ। ତାଙ୍କର ସମସ୍ତ ବାକ୍ୟର ଅନୁସାରେ କର୍ମ ମଧ୍ୟ କରିବାକୁ ପଡ଼ିବ। ଆମେ ଯେ ଖାଲି ପ୍ରଭୁ ଯୀଶୁ ଆମକୁ ଅନୁଗ୍ରହ କଲେ, ଆମେ ଖାଲି ଯୀଶୁ ପ୍ରଭୁ ସତ୍ପ୍ରଭୁ ବୋଲି ବିଶ୍ୱାସ କରିଦେଲେ ଉଦ୍ଧାର ପାଇ ସ୍ୱର୍ଗକୁ ବାହାରିଯିବା, ଏଇଟା ଭୁଲ କଥା। ସେମିତି ହେବ ନାହିଁ। ଆମକୁ ଯୀଶୁ ପ୍ରଭୁ ଅନୁଗ୍ରହ କଲେ, ଅନୁଗ୍ରହ କଲାରୁ ଏକା ସେ ଈଶ୍ୱର ହେଇକି ମାନବ ରୂପ ଧାରଣ କଲେ, ଅନୁଗ୍ରହ କଲାରୁ ଏକା ସେ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ, ଅନୁଗ୍ରହ କଲାରୁ ଏକା ଆମ ସମସ୍ତଙ୍କୁ ସେ ବିନା ମୂଲ୍ୟର ସମସ୍ତ ସିଦ୍ଧ ସୂଚି ପବିତ୍ର ଧାର୍ମିକ ହେବା ସମସ୍ତ ଶିକ୍ଷା ପ୍ରଦାନ କଲେ। ଏଇଟା ଅନୁଗ୍ରହରେ ଏକା ଆମେ ସମସ୍ତେ ପାଇଛୁ। କେହି ଯେ ପ୍ରଭୁ ଯୀଶୁଙ୍କୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ପଇସା ଦେଇକି କିଣିନୁ, ଏଇଟା ଅନୁଗ୍ରହରେ ଏକା ଆମକୁ ସମସ୍ତ ଶିକ୍ଷା ଦିଆହେଇଛି। ତ ଏଥିପାଇଁ ବୋଲି ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟମାନଙ୍କର ମୁଖ ନିର୍ଗତ ପ୍ରତ୍ୟେକ ଶିକ୍ଷାକୁ ଆମକୁ ପାଳନ କରିବାକୁ ପଡ଼ିବ। ସମସ୍ତ ଶିକ୍ଷା ଅନୁସାରେ ଆମକୁ କର୍ମ କରିବାକୁ ପଡ଼ିବ। ଶିକ୍ଷାକୁ ନ ମାନି କିଏ ଉଦ୍ଧାର ପାଇ ହେବ ନାହିଁ। ଆମେ ତ ଖ୍ରୀଷ୍ଟିଆନ ହେଇଗଲୁ, ଆମେ ତ ଯୀଶୁ ପ୍ରଭୁଙ୍କୁ ତ ବିଶ୍ୱାସ କରିଦେଲୁ, ଆମେ ଶିକ୍ଷା ମାନିଲେ ମଧ୍ୟ ଉଦ୍ଧାର ପାଇବୁ, ନ ମାନିଲେ ମଧ୍ୟ ଉଦ୍ଧାର ପାଇବୁ, କି କେତେଟା ମାନିଲେ ବି ଉଦ୍ଧାର ପାଇବୁ, କେତେଟା ନ ମାନିଲେ ବି ଉଦ୍ଧାର ପାଇବୁ, ଏଇଟା ଭୁଲ କଥା। କେବେ ଏମିତି ହେବ ନାହିଁ।
ଆମେ ସମସ୍ତେ ଜାଣିଛୁ ଗୋଟେ ଧନୀ ଯୁବକ ଉଠିକି ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କଲା, ହେ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି ବୋଲି। ତ ସେତେବେଳେ ପ୍ରଭୁ ଯୀଶୁ ତାକୁ କହିଲେ, ତମେ ଶିକ୍ଷା ସବୁ ପାଳନ କର ବୋଲି। ତ ଶିକ୍ଷା ସବୁ ପାଳନ କର। ତ ସେ ଲୋକ ପଚାରିଲା, କି ପ୍ରକାର ଶିକ୍ଷା? ତ ତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଦେଲେ, ତମେ ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, କି ତମେ ନରହତ୍ୟା କର ନାହିଁ। ସବୁ ଶିକ୍ଷା ପ୍ରଭୁ ତାଙ୍କୁ କହିଲା ପରେ ସେ ଲୋକ କହୁଛି, ସମସ୍ତ ତ ମୁଁ ପାଳନ କରିଅଛି ଗୁରୁ, ଆଉ ମୋର କ'ଣ ବାକି ଅଛି? ତ ଯୀଶୁ ପ୍ରଭୁ ତାଙ୍କୁ କହିଲେ, ତମେ ଯଦି ସିଦ୍ଧ ହେବାକୁ ଇଚ୍ଛା କର, ତାହେଲେ ତମର ସର୍ବସ୍ୱ ବିତରଣ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତମେ ସ୍ୱର୍ଗରେ ଯାଇ ମାନେ ସ୍ୱର୍ଗରେ ତମେ ଧନ ପାଇବ। ତ ଏଇ କଥା କହିଲା ପରେ ସେଇ ଲୋକଙ୍କର ମୁହଁ ମଳିନ ହେଇଗଲା। ସେ ଲୋକ ମୁହଁ ଶୁଖେଇକି ପଳେଇଲା। ସବୁ ମାନେ ଗୋଟେ ଅମାନ୍ୟ କଲା ପାଇଁ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିଲା ନାହିଁ। ତାମାନେ ଭାବନ୍ତୁ, ବାକ୍ୟର ଅନୁସାରେ କର୍ମ ନକରି କେ ମଧ୍ୟ ରକ୍ଷା ପାଇପାରିବେ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପ୍ରଭୁ, ଏ ଯଦି ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ସମସ୍ତ ବାକ୍ୟ ମଧ୍ୟ ପାଳନ କରିବା, କର୍ମ କରିବାକୁ ନିହାତି ପଡ଼ିବ। ତ ସେଥିପାଇଁ ଆସୁ, ଆମେ ଯଦି ପ୍ରଭୁ ଯୀଶୁଙ୍କୁ ସତ୍ୟ ପ୍ରଭୁ ବୋଲି ବିଶ୍ୱାସ କରୁଛୁ, ତାହେଲେ ପ୍ରଭୁ ଯୀଶୁଙ୍କର ସମସ୍ତ ବାକ୍ୟ ମଧ୍ୟ ମାନିବା ନିହାତି ଦରକାର। ଆମକୁ ସମସ୍ତ ବାକ୍ୟ ମଧ୍ୟ ସତ୍ୟ ଅଟେ। ଯୀଶୁ ପ୍ରଭୁ ଯାହା କହିଛନ୍ତି ସେସବୁ ମଧ୍ୟ ସତ୍ୟ ଅଟେ। ପାପ କଲା ଲୋକ ନରକକୁ ଯିବେ, ତ ଯିବେ ଏକା ପାପ ଛାଡ଼ିବାକୁ ପଡ଼ିବ। ଧର୍ମ କଲେ ହିଁ ସ୍ୱର୍ଗକୁ ଯିବ। ତ ନିହାତି ଧର୍ମ କରିବାକୁ ପଡ଼ିବ। ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନିବାଟା ଧର୍ମ। ତ ଏ ଅନୁସାରେ ଜୀବନ କାଟିଲେ ଆମେ ସମସ୍ତେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବା। ତ ସେଥିପାଇଁ ଆସୁ, ଆଜିଠାରୁ ଆମେ ସମସ୍ତେ ଯୀଶୁ ପ୍ରଭୁ ସତ୍ୟ ପ୍ରଭୁ ବୋଲି ହୃଦୟରେ ବିଶ୍ୱାସ ବି କରୁ। ଆଉ ଯୀଶୁ ପ୍ରଭୁଙ୍କର ସମସ୍ତ ଶିଷ୍ୟମାନେ ଯେତିକି ଶିକ୍ଷା ଆମକୁ ଦେଇଛନ୍ତି, ସେ ସମସ୍ତ ବାକ୍ୟର ଅନୁସାରେ କର୍ମ କରି ଆମେ ରକ୍ଷା ପାଇ ସ୍ୱର୍ଗକୁ ଯିବା। ଏଇସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।